ପଞ୍ଚାୟତ ନିର୍ବାଚନକୁ ଆଉ ମାତ୍ର କେଇ ଦିନ ଥିବାବେଳେ ଭୋଟରଙ୍କ ଭୋଟ ହାତେଇବା ପାଇଁ ଉଦ୍ୟମକୁ ଜୋରଦାର କରିଛନ୍ତି ପ୍ରାର୍ଥୀ। କିଏ ନିଜ ନିଜ ନିର୍ବାଚନ ଚିହ୍ନକୁ ନେଇ ଅଭିନବ ଉପାୟରେ ପ୍ରଚାର କରୁଥିବା ବେଳେ ଜଣେ ସରପଞ୍ଚ ପ୍ରାର୍ଥୀ ଏବେ ଓଟ ପିଠିରେ ବସି ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଗାଁ ଗାଁରେ ବୁଲୁଛନ୍ତି। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ କେଉଟୁଣିମାରୀ ପଞ୍ଚାୟତରେ ଜଣେ ସରପଞ୍ଚ ପ୍ରାର୍ଥୀ ଓଟ ପିଠିରେ ବସି କନ୍ଧରେ ଲଙ୍ଗଳ ଧରି ପ୍ରଚାର କରୁଥିବା ଏବେ ଆଲୋଚନାର ବିଷୟବସ୍ତୁ ପାଲଟିଛି। ଛାତ୍ର ରାଜନୀତିରୁ ପଞ୍ଚାୟତ ରାଜନୀତିକୁ ପାଦ ଦେଇଥିବା ବାଜୁନ ହାସଦାଙ୍କ ଅଭିନବ ପ୍ରଚାର ଏବେ ଗାଁ ଗାଁରେ ଆଲୋଚନା ଚାଲିଛି। ଓଟ ପିଠିରେ ବସି ଏ ଛକରୁ ସେ ଛକ, ଏ ଗାଁରୁ ସେ ଗାଁ ବୁଲି ନିଜ ପାଇଁ ଭୋଟ ଭିକ୍ଷା କରୁଥିବା ବାଜୁନ ହାସଦା ନିର୍ବାଚନ ଫଳାଫଳକୁ ନେଇ ବେଶ ଆଶାୟୀ ରହିଛନ୍ତି। ନିଜ ଅଞ୍ଚଳର ପିଇବା ପାଣି ସମସ୍ୟା, ଗମନାଗମନ ପାଇଁ ଭଲ ରାସ୍ତା ଏବଂ ଡାକ୍ତରଖାନାରେ ଡାକ୍ତର ସମସ୍ୟା ବାଜୁନ ହାସଦାଙ୍କର ପ୍ରମୁଖ ଏଜେଣ୍ଡା ବୋଲି ସେ କହିଛନ୍ତି। ଯେଉଁ ସରପଞ୍ଚ ପ୍ରାର୍ଥୀ ହେଇଛନ୍ତି, ଭିନ୍ନ ଭାବରେ ଆପଣ ପ୍ରଚାର କରୁଛନ୍ତି, କ'ଣ କରିବେ ଆଉ କୁଆଡ଼ୁ ପ୍ଲାନ୍ ପାଇଲେ ଯେଉଁ ଓଟରେ ଯେଉଁ ପ୍ରଚାର କରିବାର କ'ଣ କରିବେ? ଆଉ ଶୁଣନ୍ତୁ, ମୁଁ ଗାଁ ଗାଁ ବୋଲି ପ୍ରଚାର କରୁଥିବା ବେଳେ ଏଇ ଅଟୋବାଲାଙ୍କ ସହିତ ଦେଖା ହେଲା। ତେଣୁ ତାଙ୍କ ଅଟୋରେ ବସିକି ମୁଁ କହିଲି କିଛି ଗାଁ ମୋତେ ବୁଲେଇ ଦିଅ। ବୁଲେଇ ଦେଲା ପରେ ମୋ ମନରେ ଆସିଲା, ଯଦି କିଛି ଗାଁ ବୁଲିଲି ସମଗ୍ର ପଞ୍ଚାୟତକୁ ବୁଲିଦେବି। ତେଣୁ ସେଇଠୁ ନିଜ ଉତ୍ସାହ ଆସିଲା ଏବଂ ଲୋକମାନେ ବହୁ ସଂଖ୍ୟାରେ ଅନେଇଲେ ମୁଁ ଅଟୋରେ ଯିବାବେଳେ ଲଙ୍ଗଳ ବୋହିକି। ତେଣୁ ମୋ ମନକୁ ଆସିଲା ଯେ ପଞ୍ଚାୟତ ଯାକ ବୁଲିବି, ତେଣୁ ପଞ୍ଚାୟତ ଯାକ ବୁଲୁଛି। କେତେ ସଫଳ ବୋଲି ଭାବିଛନ୍ତି? ନିଶ୍ଚିତ ଭାବେ ଏ ନିର୍ବାଚନରେ ମୁଁ 100% ସଫଳ ହେବି ବୋଲି ଭାବିଛି। କ'ଣ ଏଜେଣ୍ଡା କ'ଣ ରହିବ? ଏଜେଣ୍ଡା ପଞ୍ଚାୟତର ବିକାଶ। କ'ଣ କ'ଣ ଆପଣ ଭାବୁଛନ୍ତି, କ'ଣ ବିକାଶ କରିବେ ବୋଲି ଭାବିଛନ୍ତି, କ'ଣ ଅପହଞ୍ଚ ଅଛି ବୋଲି ଭାବୁଛନ୍ତି? ଅପହଞ୍ଚ ଏପର୍ଯ୍ୟନ୍ତ ଖାଲି ସରକାରୀ ବୋର୍ଡରେ ଲାଗିଛି, ବସୁଧା ଯୋଜନାରେ ଜଳ ଯୋଗାଣ ହୋଇଛି ବୋଲି, କିନ୍ତୁ ସମଗ୍ର ପଞ୍ଚାୟତକୁ ଜଳ ଯୋଗାଣର ବ୍ୟବସ୍ଥା ହୋଇପାରିନି। କିନ୍ତୁ ମୋର ସ୍ୱପ୍ନ, ମୁଁ ସରପଞ୍ଚ ଭାବେ ନିର୍ବାଚିତ ହେବା ପରେ ସମଗ୍ର ପଞ୍ଚାୟତବାସୀଙ୍କୁ ପାନୀୟ ଜଳର ସୁବିଧା କରିବି ଏବଂ ଶିକ୍ଷା ସ୍ୱାସ୍ଥ୍ୟ ସମସ୍ତ ସୁବିଧା କରିବା ପାଇଁ ପ୍ରୟାସ ରଖିବି। ଧନ୍ୟବାଦ।